ତ ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଡିଜିଟାଲ ଶିକ୍ଷାର କିଛି ଇମ୍ପୋର୍ଟାଣ୍ଟ ବିଷୟ ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଡିଜିଟାଲ ଶିକ୍ଷା। ଆଜିର ଆଧୁନିକ ଯୁଗରେ ଡିଜିଟାଲ ଶିକ୍ଷା ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଆଜିର ଆଧୁନିକ ଯୁଗରେ ଡିଜିଟାଲ ଶିକ୍ଷା ଶିକ୍ଷା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ପୁରୁଣା ସମୟରେ ଛାତ୍ରଛାତ୍ରୀମାନେ କେବଳ ପୁସ୍ତକ ଓ ଶିକ୍ଷକଙ୍କ ଉପରେ ନିର୍ଭର କରୁଥିଲେ। ପୁରୁଣା ସମୟରେ ଛାତ୍ରଛାତ୍ରୀମାନେ କେବଳ ପୁସ୍ତକ ଓ ଶିକ୍ଷକଙ୍କ ଉପରେ ନିର୍ଭର କରୁଥିଲେ। କିନ୍ତୁ ଏବେ ଇଣ୍ଟରନେଟ୍ ଓ ଡିଜିଟାଲ ଉପକରଣ ଦ୍ୱାରା ଶିକ୍ଷା ଅଧିକ ସହଜ ଓ ଆକର୍ଷଣୀୟ ହୋଇପାରିଛି। ଡିଜିଟାଲ ଶିକ୍ଷାର ଅର୍ଥ ହେଉଛି ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ୍ ଓ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା। ଡିଜିଟାଲ ଶିକ୍ଷାର ଅର୍ଥ ହେଉଛି ମୋବାଇଲ, କମ୍ପ୍ୟୁଟର, ଇଣ୍ଟରନେଟ୍ ଓ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା। ଆଜିକାଲି ୟୁଟ୍ୟୁବ୍, ଅନଲାଇନ୍ କ୍ଲାସ୍ ଓ ଶିକ୍ଷା ଆପ୍ସ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଘରେ ବସି ବିଭିନ୍ନ ବିଷୟ ପଢ଼ିପାରୁଛନ୍ତି। ଏହା ଛାତ୍ରମାନଙ୍କ ପାଇଁ ସମୟ ଓ ଶ୍ରମ ଦୁହିଁଙ୍କୁ ବଞ୍ଚାଏ। ଏହା ଛାତ୍ରମାନଙ୍କ ପାଇଁ ସମୟ ଓ ଶ୍ରମ ଦୁହିଁଙ୍କୁ ବଞ୍ଚାଏ। ଡିଜିଟାଲ ଶିକ୍ଷାର ଅନେକ ଲାଭ ଅଛି। ଡିଜିଟାଲ ଶିକ୍ଷାର ଅନେକ ଲାଭ ଅଛି। ପ୍ରଥମେ, ଏହା ଶିକ୍ଷାକୁ ସବୁଠାରେ ଉପଲବ୍ଧ କରାଏ। ଦ୍ୱିତୀୟତଃ, ଛାତ୍ରମାନେ ନିଜ ଗତିରେ ପଢ଼ିପାରନ୍ତି। ତୃତୀୟତଃ, ଭିଡିଓ ଓ ଚିତ୍ର ମାଧ୍ୟମରେ ପଢ଼ା ଅଧିକ ସହଜ ହୋଇଯାଏ। କିନ୍ତୁ ଏହା କିଛି ଅସୁବିଧା ମଧ୍ୟ ଅଛି। କିନ୍ତୁ ଏହାର କିଛି ଅସୁବିଧା ମଧ୍ୟ ଅଛି। ସବୁ ଛାତ୍ରଙ୍କ ପାଖରେ ଇଣ୍ଟରନେଟ୍ ବା ଡିଭାଇସ୍ ନଥାଏ। ଏହା ସହିତ ଅଧିକ ସମୟ ମୋବାଇଲ ବ୍ୟବହାର କରିଲେ ଚକ୍ଷୁ ଓ ସ୍ୱାସ୍ଥ୍ୟରେ ଖରାପ ପ୍ରଭାବ ପଡ଼ିପାରେ। ଏହା ସହିତ ଅଧିକ ସମୟ ମୋବାଇଲ ବ୍ୟବହାର କଲେ ଚକ୍ଷୁ ଓ ସ୍ୱାସ୍ଥ୍ୟରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ସେହିପରି ଡିଜିଟାଲ ଶିକ୍ଷା ଆମର ଭବିଷ୍ୟତ ଶିକ୍ଷା ପ୍ରଣାଳୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହାକୁ ଠିକ୍ ଭାବରେ ବ୍ୟବହାର କଲେ ଛାତ୍ରମାନେ ଅଧିକ ଜ୍ଞାନ ଓ ଦକ୍ଷତା ଅର୍ଜନ କରିପାରିବେ। ମୁଁ ଆଶା କରିବି ସାଙ୍ଗମାନେ, ଡିଜିଟାଲ ଶିକ୍ଷାଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରେ ବି ଭୁଲିବେନି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ।